ಶ್ರೀ ಪುರುಷೋತ್ತಮ ಕ್ಷೇತ್ರರೇ, ಆದಿ ಸಮಯರೇ, ಬ್ರಹ್ಮಾಂಕರ ಈ ದಿವಸರ ಪ್ರಥಮ ಮನ್ವಂತರ್ರೆ ಮಹಾರಾಜ ಇಂದ್ರದುಮ್ನ ಸಹಿ ಮನ್ವಂತರ ದ್ವಿತೀಯ ಸತ್ಯಯುಗರೇ ಶ್ರೀಕ್ಷೇತ್ರರೇ ಪ್ರಥಮ ರಥಯಾತ್ರಾ ಅನುಷ್ಠಿತ କରିଥିଲେ ଯେତେବେଳେ ଚତୁର୍ଦ୍ଧ ବିଗ୍ରହ ମାନଙ୍କୁ ଆଡ଼ପ ମଣ୍ଡପ ଠାରୁ ଆଦି ଶ୍ରୀମନ୍ଦିର ନିକଟକୁ ବିଜେ କରାଇଥିଲେ ଏବଂ ପରମପିତା ବ୍ରହ୍ମା ବ୍ରହ୍ମଲୋକରୁ ଆସି ତିନି ରଥ ଉପରେ ପ୍ରତ୍ୟେକ ଠାକୁରଙ୍କର ସ୍ତୁତି ଗାନ କରିଥିଲେ ଏବଂ ତିନି ଠାକୁରଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରି ସେହି ଆଦି ମନ୍ଦିର ଯେଉଁଟାକି ମହାରାଜା ଇନ୍ଦ୍ରଦୁମ୍ନ ନିର୍ମାଣ କରିଥିଲେ ସେଥିରେ ଅବସ୍ଥାନ କରିଥିଲେ, ସ୍ଥାପିତ କରିଥିଲେ। ଇଏ ଥିଲା ପୁରାଣରେ ସ୍କନ୍ଦ ପୁରାଣ ଏବଂ ଅନ୍ୟ ପୁରାଣର ପ୍ରଥମ ରଥଯାତ୍ରାର ବର୍ଣ୍ଣନା। ତାପରେ ଅନେକ ଯୁଗ ବିତିସାରିଛି ଏବଂ ମହାପ୍ରଭୁଙ୍କ ରଥଯାତ୍ରା ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହୋଇ ଚାଲିଛି। କିନ୍ତୁ ଇଏ ସବୁ ସମୟ ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଅନେକ ବାଧା ବିଘ୍ନ ମଧ୍ୟ ଆସିଛି। ବିଶେଷ କରି ଆମର ଏଇ 500-600 ବର୍ଷ ସମୟ ଭିତରେ, ତେଣୁ ଆଜିର ଯେଉଁ ଚର୍ଚ୍ଚା ଆମର ଗବେଷକମାନେ ପଣ୍ଡିତମାନେ ଆଲୋକପାତ କରିବେ ଯେ ଇତିହାସରେ ମହାପ୍ରଭୁଙ୍କ ରଥଯାତ୍ରା କିପରି ଭାବରେ ଭକ୍ତମାନେ ସେବକମାନେ ଏବଂ ପ୍ରଶାସକ ଗଜପତିମାନେ ପାଳିତ କରିଆସିଛନ୍ତି, ମହାପ୍ରଭୁ ତାଙ୍କର ଯାତ୍ରା କେମିତି କରାଇଛନ୍ତି, ଏଇ ଯେଉଁ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏ ସେବକର ଅଭିନନ୍ଦନ ଏବଂ ଆୟୋଜିତ କରିଥିବା ଆମର ଉତ୍କଳ ବିଦ୍ୟୁତ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଅଭିନନ୍ଦନ। ଆସନ୍ତୁ ଏଇ ୱେବିନାରରେ ଆମେ ପଣ୍ଡିତମାନଙ୍କର ବିଦ୍ୱାନମାନଙ୍କର ଉପସ୍ଥାପନା ଶ୍ରବଣ କରିକି ମହାପ୍ରଭୁଙ୍କର ଏ ଘୋଷଯାତ୍ରା ବିଷୟରେ ବିଶେଷ ଜ୍ଞାନ ଲାଭ କରିବା। ହରି ଓମ୍, ଜୟ ଜଗନ୍ନାଥ।